ନମସ୍କାର, ତାଳଚେର ମଧ୍ୟରେ ଥିବା ରାଣୀପାର୍କ ସମ୍ବନ୍ଧରେ ଆସନ୍ତୁ ଦେଖିବା। ତାଳଚେର ସହରର ମଧ୍ୟଭାଗରେ ଥିବା ରାଣୀପାର୍କର ପୁନରୁଦ୍ଧାର ପାଇଁ ଦୀର୍ଘଦିନର ଦାବି ତଥା ଏହାର ଚାରିପାଖରେ ପାଚେରୀ ନିର୍ମାଣ ପାଇଁ ଅନେକ ସ୍ୱର ଉତ୍ତୋଳନ କରିଥିଲେ। ସହରର ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ଏକ କମିଟି ଗଠନ ହୋଇଥିଲା, ଯାହାର ନାଁ ରାଣୀପାର୍କ ଉନ୍ନୟନ ପରିଷଦ। ଏହି ପରିଷଦର ଦାବି ତଥା ଅନୁରୋଧ ରକ୍ଷା କରି ଉପଜିଲ୍ଲାପାଳ, ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରିଣୀ, ପୌର ପରିଷଦ ତାଳଚେର ରାଣୀପାର୍କ ପରିଦର୍ଶନ କରିଥିଲେ। ପରେ ପରେ ଜିଲ୍ଲାପାଳ ଅନୁଗୁଳ ମଧ୍ୟ ରାଣୀପାର୍କ ପରିଦର୍ଶନ କରିଥିଲେ। ଲୋକପ୍ରତିନିଧିମାନଙ୍କର ଏଥିପ୍ରତି ସକାରାତ୍ମକ ମନୋଭାବ ତଥା ପ୍ରଶାସନର ସହଯୋଗ ଫଳରେ ରାଣୀପାର୍କର ପାଚେରୀ ନିର୍ମାଣ ପାଇଁ ନିଷ୍ପତ୍ତି ହେଲା ଏବଂ ମେ ମାସ 4 ତାରିଖ 2021 ମସିହାରେ ଏଥିପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା। ରାଣୀପାର୍କ ଚତୁଃପାର୍ଶ୍ୱରେ ଚାରୋଟି ଗେଟ୍ ନିର୍ମାଣ ହୋଇଛି। ଆଗକୁ ଅନେକ କାର୍ଯ୍ୟକ୍ରମ ହେବାର ସମ୍ଭାବନା ବା ଆଶା ରହିଛି। କିନ୍ତୁ ରାଣୀପାର୍କ ଅବସ୍ଥା ଏବେ କିପରି ଅଛି, ଚାଲନ୍ତୁ କିଛିଙ୍କୁ ପଚାରି ବୁଝିବା। ମୁଁ ସୁନୀଲ କୁମାର ସିଂ। ଆଜି ଦୁଃଖଦାୟକ ବିଷୟ ଯେ ଆମେ ଖୁସି ହେଇଥିଲୁ, ରାଣୀ ପାର୍କରେ ବାଉଣ୍ଡ୍ରି ପଡ଼ିଲା, ଯାହାକି ନନ୍ଦନକାନନ ଭଳି ଅନେକ ଚିଡ଼ିଆଖାନା ଏବଂ ପଶୁ ପକ୍ଷୀ ରହିବେ, ହରିଣ ରହିବେ, ଆମେ ଆଶା କରିଥିଲୁ। କିନ୍ତୁ ବାଉଣ୍ଡ୍ରି ପଡ଼ିଲା ପରେ ବୁଦ୍ଧିଜୀବୀମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟା ଆଜି ମାଟିରେ ମିଶି ଯାଇଛି। ନମସ୍କାର, ମୁଁ ଆଲୋକ ଭୂତିଆ ଫ୍ରମ୍ ତାଳଚେର। ତାଳଚେରବାସୀଙ୍କର ଅନେକ ଦିନ ଦାବି ପରେ ଆଜି ରାଣୀ ପାର୍କରେ ପାଚେରୀ ନିର୍ମାଣ ହୋଇସାରିଛି। ଏଥିପାଇଁ ସାଂସଦ ମହେଶ ବାବୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ପୌରାଧିକାରୀ ମହୋଦୟକୁ ହୃଦୟରୁ ଅଶେଷ। ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆଜି ରାଣୀ ପାର୍କ ନାଁ ଶୁଣିଲେ ତାଳଚେରବାସୀ ଆସିଲେ ଏଠି ଅନେକ ସ୍ଥାନ ବହୁତ ଆରମ୍ଭ କରି ସୌନ୍ଦର୍ଯ୍ୟ ସ୍ଥାନ ଅଛି। ଆଜି ଯେଉଁଭଳି ଭାବରେ ଏଇ ରାଣୀ ପାର୍କକୁ ଅଳିଆ ଆବର୍ଜନା ଦ୍ୱାରା ନଷ୍ଟ କରାଯାଉଛି, ଏଥିପ୍ରତି ପ୍ରଶାସନ ଆଖି ଦୃଷ୍ଟି ପକାଇଲେ ହୁଏତ ଆଗାମୀ ଦିନରେ ରାଣୀପାର୍କକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାର ଲକ୍ଷ୍ୟ ଆଜି ପୂର୍ଣ୍ଣ ହୋଇପାରିନାହିଁ। ରାଣୀପାର୍କକୁ ପ୍ଲାଷ୍ଟିକ୍ ମୁକ୍ତ କରିବାର ଲକ୍ଷ୍ୟ ଯୋଜନା ଯେ ଲାଇନଚ୍ୟୁତ ହୋଇଛି, ରାଣୀପାର୍କରେ ପଡ଼ୁଥିବା ଅଳିଆ ଆବର୍ଜନାକୁ ଦେଖିଲେ ଯେ କେହି ବିଶ୍ୱାସ କରିବ।